ये सब हाथ तैयारी जिनिस सब लुकेश एटा को मेला को मेला सेटा कौन धरचु पेंसिल एटा पेंसिल एटा कौन एटा कौन पेंसिल जे ए चिन्हटा कौन क्रिसमस क्रिसमस नबु से लुकेश ये की देखिए अरे हेलो मार्बल हाँ चौरा सब छोट चौरा देख चलो कोसाई आई बस हाथ ना लुकेश लुकेश पाटीटा बुझी लुकेश हाथ ଦୋଳି ରେ ବସିବା ବୋଲି ଯୋଉ କାନ୍ଦ ହସ ନାହିଁ ତର ଖାଲି ପଇସା ଖର୍ଚ୍ଚ କରିବାକୁ ଆଇଛୁ ନହେଲେ ସତ କଥା ବୁଝିଲା ଏ ଦେଖ ତା ଭିତରେ ଆଡେ ଯାଏ ନା ବୁଣା ହେଉଛି ହାତରେ ସେଠି ଲୁକେଶ ସେଠି ଚାଲ ନା ସେଇଠି ସ୍ତ୍ରୀ ଲୋକ ବୁଣନ୍ତି ବା ଲୁକେଶ କ'ଣ ହେଉଛି ହାଁ ଏ ବୁଣା ହେଉଛି ହାତରେ ବୁଣା ହେଉଛି ଲୁଗା ବୁଣା ଲୁଗା ବୁଣା ହେଉଛି ତା କଟା ହବ ଲୁଗା ବୁଣା ତମର ଖାଲି ମୋବାଇଲ ସେଠୁ ତୁ ନେ ନା କିଛି ସେ ଭାଇ କେତେ ଇଏ 120 ଠାକୁର ବିମାନ ସବୁ ଲୁକେଶ ସେ ସବୁ କେଉଁ ବିମାନ ତୋଷାଳି ଯେ ଇଏ କେଉଁ ବିମାନ କେତେ ଦୋକାନ 250 ହଁ ଅଧିକ ହବ ଆମେ କେजे ଦୋକାନ ବୁଲିଲେ ନା ଗୋଡ଼ ବିନ୍ଧା ହେଲେ ଦେଖୁଛି ସେଇଥିରୁ କ'ଣ ନେବୁ ସେ କ'ଣ କରିବ ସେ ବୁଲେଇବ ତ କେତେ ଲେଖା 60 mm ଏତେ ହାଲିଆ ହେଇଗଲୁ ବସି ପଇଲୁ ସୋଫାରେ हाँ आजा चार टेबुल ये कौ चार हम काठ चेयर ये डाइनिंग सेपटे 8टा ना कप नवा आस्ते आस्ते भिड़ हो गले खाली देखिकी जीव किणवनी किसी।